ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଖଜୁରୀ ଖାଇବାର ଉପକାରିତା। ଖଜୁରୀ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଖଜୁରୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଏବଂ ତାପରେ ଜାଣିବା କି ଖଜୁରୀ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଖଜୁରୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଖଜୁରୀରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ଡାଇଟେରୀ ଫାଇବର, ଭିଟାମିନ୍ସ, ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, କପର, ଆଇରନ୍, ମ୍ୟାଗ୍ନେସିୟମ୍, ମ୍ୟାଙ୍ଗାନିଜ୍, ଫସ୍ଫରସ୍, ଜିଙ୍କ ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଜାଣିବା କି ଖଜୁରୀ ଖାଇଲେ ଆମକୁ କ'ଣ ସବୁ ଉପକାର ହୋଇଥାଏ। ଖଜୁରୀ ଖାଇଲେ ଆମ ହାଡ଼ ଏବଂ ଜଏଣ୍ଟରେ ଯଦି କୌଣସି ପ୍ରକାର ଅସୁବିଧା ଅଛି ତାହେଲେ ସିଏ ଭଲ ହୋଇଥାଏ, ଏବଂ ସିଏ ଆମ ହାଡ଼ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମ ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି ତାହେଲେ ଆଖି ଜାତୀୟ ସବୁ ରୋଗ ଭଲ କରିଥାଏ, ଏବଂ ଆମ ଆଖିକୁ ସେ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଖଜୁରୀ ଖାଇଲେ ଆମର ମେଟାବଲିଜିମ୍ ବହୁତ ଭଲ ହୋଇଥାଏ, ଏବଂ ଆମ ଇମ୍ୟୁନ୍ ସିଷ୍ଟମ୍କୁ ସିଏ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ଖଜୁରୀ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ, ଏବଂ ତାଙ୍କ ଶିଶୁ ପାଇଁ ବହୁତ ଲାଭଦାୟକ ହୋଇଥାଏ, ଏବଂ ତାଙ୍କ ଶିଶୁର ସ୍ୱାସ୍ଥ୍ୟ ବହୁତ ଭଲ ହୋଇଥାଏ। ଖଜୁରୀ ଖାଇଲେ ଆମ ଶରୀରରେ କୋଲେଷ୍ଟ୍ରୋଲ୍ ଲେବୁଲ୍ କମିଥାଏ, ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାଉ। ଖଜୁରୀ ଖାଇଲେ ଆମର ବ୍ଲଡ୍ ପ୍ରେସର, ବ୍ଲଡ୍ ସର୍କୁଲେସନ୍ ଏବଂ ବ୍ଲଡ୍ ସୁଗର ଲେବୁଲ୍ କଣ୍ଟ୍ରୋଲ୍ ହୋଇଥାଏ। ତା ସହିତ ମହିଳା ଏବଂ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ିବାରେ ବହୁତ ଲାଭଦାୟକ ହୋଇଥାଏ। ଆପଣ ଯଦି ଅଧିକା ପତଳା ଅଛନ୍ତି କି ଆପଣଙ୍କୁ ୱେଟ୍ ଗେନ୍ କରିବାର ଅଛି ତାହେଲେ ଖଜୁରୀ ନିଶ୍ଚୟ ଖାଆନ୍ତୁ। ଖଜୁରୀ ଯଦି ଆପଣ ଦିନକୁ 4 କି 5 ଖାଉଛନ୍ତି, କିମ୍ବା ମ୍ୟାକ୍ସିମମ୍ 8 ଖାଉଛନ୍ତି, ତାହେଲେ ଆପଣଙ୍କର ମାସେ 2 ୱେଟ୍ ବଢ଼ିଥାଏ, ଏବଂ ଆପଣ ଟିକେ ମୋଟା ଲାଗିଥାନ୍ତି। ଏବେ ଆମେ ଜାଣିବା କି ଖଜୁରୀ ଖାଇଲେ ଆମର କେଉଁ ସବୁ ରୋଗ ଭଲ ହୋଇଥାଏ। ଖଜୁରୀ ଖାଇଲେ କ୍ୟାନ୍ସର, କନ୍ଷ୍ଟିପେସନ୍, ହାର୍ଟ ଡିଜିଜ୍, ଅଷ୍ଟୋପୋରୋସିସ୍, ଡାଇରିଆ, ଆଲଜେମର୍, ହେମୋରଏଡ୍, ଆନେମିଆ, ଇଣ୍ଟେଷ୍ଟିଆଲ୍ ଡିଜର୍ଡର୍ ଭଲ ହୋଇଥାଏ। ଏବଂ ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଏର ଡେଫିସିଏନ୍ସି ଅଛି ତାହେଲେ ଭୁଲିବେନି ଖଜୁରୀ ଖାଇବା ପାଇଁ। ଖଜୁରୀ ଖାଇଲେ ଆମ ଶରୀରରେ ଠିକ୍ ମାତ୍ରାରେ ଭିଟାମିନ୍ ଏ ଯାଇଥାଏ, ଏବଂ ଆମେ ବହୁତ ସୁସ୍ଥ ଏବଂ ମଜବୁତ ରହିପାରୁଛେ। ତା ସହିତ ସିଏ ଆମ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ, ଏବଂ ଆମ ମେମୋରୀ ପାୱାର ବଢ଼ିଥାଏ। ତା ସହିତ ଆପଣଙ୍କୁ ଯଦି ମଦ ଛାଡ଼ିବାରେ ଅସୁବିଧା ହେଉଛି ତାହେଲେ ଖଜୁରୀ ଖାଆନ୍ତୁ। ଖଜୁରୀ ଖାଇଲେ ଆପଣ ମଦ ପିଇବା ବହୁତ ଜଲ୍ଦି ଛାଡ଼ିପାରିବେ। ତା ସହିତ ସିଏ ଆମର ତ୍ୱଚାର ସୁନ୍ଦରତା ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ, ଏବଂ ଆମ କେଶ ବଢ଼ିବାରେ ବହୁତ ସାହାଯ୍ୟ ହୋଇଥାଏ, ଏବଂ ସିଏ ଆମ ମସଲ ଡେଭଲପମେଣ୍ଟରେ ବହୁତ ସାହାଯ୍ୟ କରିଥାଏ। ଖଜୁରୀ ଖାଇଲେ ଆମର ପେଟ କମିବାରେ ବହୁତ ସାହାଯ୍ୟ ହୋଇଥାଏ। ତ ଆଜି ଆମେ ଜାଣିଲେ କି ଖଜୁରୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଏବଂ ଖଜୁରୀ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖା ହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।